ସାଙ୍ଗମାନେ ମୁଁ ଆଜି ସନ୍ଧ୍ୟାରେ ଗୋଟେ ଯାଇଥିଲି ଗୋଟେ କାମ କରିବାକୁ ଗୋଟେ ଜାଗାକୁ ଗୋଟେ ଗାଁକୁ ସେଠି ଯୋଉଭଳିଆ ଦୃଶ୍ୟ ଦେଖିଲି ମାନେ ମା ଝିଅଙ୍କର ଦୃଶ୍ୟ ଯୋଉ ମା ଝିଅଙ୍କ ସମ୍ପର୍କଟା ଦେଖିଲି ମାନେ ମୁଁ ହସି ହସି ପାଟିରେ ବାହାରି ହେଇକି ଆସିଲି ମୁଁ ଏଇ ଭିଡ଼ିଓଟା କରିବି ଝିଅ କଣ କରୁଛି ମା ଠାରୁ 15 ହାତ ଦୂରରେ ଆଗୁଆ ଯାଉଛି ମା ତା ପଛରେ ଅଛି ମାର କଣ ନା ଝିଅ କଣ କରେ ମୁଁ ଝିଅକୁ ଅନେଇଲା ମୁଁ ଗାଡି ନେଇକି ଯାଇଥିଲି ଝିଅକୁ ଅନେଇଲା ବେଳକୁ ଝିଅ ତାର ଚାଲୁ କଣ କରୁଛ ମୋ ବୋଉ ପଚାର ଅଛି ବୋଉ ପଛ ଦୂରରେ ଅଛି ଦୂରରେ ଆଗ ତ ଆଉ ମୋ କଥା ହେଇଯାଉଛି खत्म ତାର କଥା ହେଇକି ତାର କାମ ଚଲେଇଛି ଆଉ बाय बाय टाटा गुड बाय गया ଏମିତି ଚାଲୁଛି ଆଉ ଢିଙ୍କି ଗୁଟି ଗୁଟି ଯାଉଛି ପଛ ଆଡେ ଆଉ ହେଇ ଢିଙ୍କି ଗୁଟି ଗୁଟି କଣ ଯାଉଛି ଆରେ ଇଏ ତ ଢିଙ୍କି ଗୁଟି ଗଲା ବେଳକୁ ଝିଅର କାମ ସବୁ ସରିଛି ଏଇ ଗୀତ ଦେଖିଥିଲି ମୋ ହସ ଲାଗିଲା ବୁଢୀ ଯୋଉ ଚାଲି ଯାଉ ଆକ୍ସନ ପକଉଥାଇ ଦେଖିଥିଲି ମୋ ହସ ଲାଗିଲା